ଛୁଆ ଛୁଆ ଏ ଛୁଆ ଛୁଆ ବାଳ ଏ ଘର ମଣିଷକୁ ଶୁଇତେ ଦେବେନି। ହଁ କ କିସ ହେଲା? ସବୁବେଳେ ଶଳା ଶୁଇତେ ପିଇତେ ଦେବେନି ଶଳା। ହଁ କ କିସ ହେଲା? ସେ ଡାକୁଛି ଏଥର ସୁଗା ଯାଉନି ନା। ଯା ସଉଦା ନେଇକି ଆସିବୁ ତରକାରୀ ରନ୍ଧା ଯିବ ବାପା ଆସିନେ ଖାଇବେ। କିସ କିସ ଆଣିମି ତୁ କହ ମତେ। ଅଦା ରସୁଣ ପିଆଜ ଆଳୁ ଯା ନେଇକି ଆଇବୁ। ଅଦା ରସୁଣ ପିଆଜ ଆଳୁ, ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ ଆଳୁ, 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 ଅଦା ପିଆଜ ଆଳୁ ରସୁଣ, ଅଦା ପିଆଜ। ଭାଇ ଦେଖା ଯାଉନି ନା। ଛାଡ ନା ଭାଇ ଛାଡ ଛାଡ ଯା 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 ଯା। ଅଳମୁଗ କ୍ୱାଡିଟା 50 ଟଙ୍କା ପୁଡ଼ିଆ ଗୋଟେ ଗୋଗ ପେପର ଗୋଟେ। ଅଳମୁଗ କ୍ୱାଡିଟା 50 ଟଙ୍କା ପୁଡ଼ିଆ ଗୋଗ ପେପର ବାଇଗଣ ଆଚ୍ଛା ବୋଉ କହିଥିଲା ଆଳୁ କିଲେ ଅଳମୁଗ କ୍ୱାଡ ନା ପୁଡ଼ିଆ ବାଇଗଣ ବାଲା।